ଆଜିର ପ୍ରେସ୍ ବ୍ରିଫିଙ୍ଗଟି ସାଇବର ପୋଲିସ ଷ୍ଟେସନ ସମ୍ବଲପୁରରେ ରେଜିଷ୍ଟର୍ଡ଼ ହୋଇଥିବ ଗୋଟିଏ ଇ କମର୍ସ ଫ୍ରଡ୍ ବିଷୟରେ। ଆପଣଙ୍କର 16 ଜୁନ୍ 2020 ମନୋଜ କୁମାର ବରାଡ଼ ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଏରିଆର ଲୋକ ତାଙ୍କର ଗୋଟିଏ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଅଛି। ଆପଣଙ୍କୁ ଆକ୍ଚୁଆଲି ଗୋଟେ ପ୍ରେସ୍ ବ୍ରିଫ୍ ନୋଟ୍ ବି ଦେଇଦେବି, ଡିଟେଲ୍ସ ସେଥିରୁ ପାଇଯିବେ, ନାଁ ଗୁଡ଼ା ସବୁ ପାଇଯିବେ। ସେ ତାଙ୍କର ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଅଛି ସେଇଟା ସେଥିରେ ସିଏ ଅନଲାଇନ୍ ବିଜନେସ୍ ବି କରନ୍ତି। ତାଙ୍କର ଏମିତି ଗୋଟେ ଫେସବୁକ୍ରେ ପ୍ରଥମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ ଯେ ଫେସବୁକ୍ରେ ଜଣେ ଫେସ୍ ମାସ୍କ ବିକ୍ରି କରୁଛି, ଫେସ୍ ମାସ୍କରେ ବିଜନେସ୍ କରୁଛି ଏବଂ ଅନଲାଇନ୍ରେ ଅର୍ଡ଼ର୍ କଲେ ସିଏ ଫେସ୍ ମାସ୍କ ସପ୍ଲାଏ କରିବାର ତା'ର କାପାସିଟି ଅଛି ବୋଲି ସେ ଫେସବୁକ୍ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା। ସେ ଅନୁସାରେ ସେ ଫେସବୁକ୍ରେ ସେ ଗୋଟେ କଣ୍ଟାକ୍ଟ ନମ୍ବର ବି ଦେଇଥିଲା, ଯଦି ଆପଣ ଫେସ୍ ମାସ୍କ ଚାହୁଁଛନ୍ତି ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତେଣୁ ଆମର ମନୋଜ କୁମାର ବରାଡ଼ ସେଇ ନମ୍ବରରେ କଣ୍ଟାକ୍ଟ କଲା ପରେ ସିଏ ତା'ର ଡିଟେଲ୍ ଦେଇଥିଲା, ତା'ର LED ରେଣ୍ଟାଲ ସେ କହିଥିଲା ଯେ ତା'ର LED ରେଣ୍ଟାଲ ନାମରେ ଗୋଟେ କମ୍ପାନୀ ଅଛି ଯେଉଁଟା ନ୍ୟୁ ଦିଲ୍ଲୀରେ ଅପରେଟ୍ କରୁଛି, ଦିଲ୍ଲୀରେ ଅପରେଟ୍ କରୁଛି। ଏଇଟା କଣ୍ଟାକ୍ଟ କଲା ପରେ ସିଏ ପ୍ରଥମେ 3 ଲକ୍ଷ ଟଙ୍କା ତା'ର ଗୋଟେ ଏକାଉଣ୍ଟ ସିଏ ଦେଲା, ସେ ଏକାଉଣ୍ଟକୁ ଇଏ 3 ଲକ୍ଷ ଟଙ୍କା ପଠାଇଲେ। 3 ଲକ୍ଷ ଟଙ୍କା ପଠାଇଲା ପରେ ସିଏ ଦେଖିଲା ଯେ ଏଇ ଲୋକଟି 3 ଲକ୍ଷ ଟଙ୍କା ପଠାଉଛି, ତା'ମାନେ ତା'ଟା ଆହୁରି ସିଏ ହୁଏତ ବିଜନେସ୍ କରିବାର ତା କାପାସିଟି ଅଛି, କଥାବାର୍ତ୍ତାର ସମ୍ଭବ ଜାଣିପାରିଲା। ତେଣୁ ସିଏ DHL ଏକ୍ସପ୍ରେସ୍ ଯେଉଁଟା କୁରିୟର୍ ସର୍ଭିସ୍ ଅଛି, DHL ଏକ୍ସପ୍ରେସ୍ ତା'ର ଗୋଟାଏ ଫେକ୍ ରିସିପ୍ଟ ଜେନେରେଟ୍ କଲା, ଯେଇଟା ହେଉଛି ମୁଁ DHL ଏକ୍ସପ୍ରେସ୍କୁ ଅଲରେଡ଼ି ମୁଁ ଅର୍ଡ଼ର କରିଦେଇଛି, DHL ଏକ୍ସପ୍ରେସ୍ ତୁମର ଏଇଟାକୁ ଦୁବାଇ, ଓମାନ ଆଉ ମସ୍କାଟ ସେଠି 3 ଡିଫରେଣ୍ଟ କମ୍ପାନୀରେ ସେଠି ନେଇକି ପ୍ରଥମେ ଫେସ୍ ମାସ୍କଟା ଡିପୋଜିଟ୍ କରିବେ ଏବଂ ଦୁବାଇ, ଓମାନ, ମସ୍କାଟର ସେ ଯେଉଁ କମ୍ପାନୀ ତା ପାଖରୁ ସେଠୁ କମ୍ପ୍ଲେନାଣ୍ଟ ଫେସ୍ ମାସ୍କଟା ପାଇବାର ଥିଲା। ଯେତେବେଳେ DHL ଏକ୍ସପ୍ରେସ୍ର ଏମିତି ଗୋଟାଏ କନ୍ସାଇନମେଣ୍ଟର ରିସିପ୍ଟ ସେ ଜେନେରେଟ୍ କଲା ଏବଂ DHL ଏକ୍ସପ୍ରେସ୍ର ସାଇଟ୍ରେ ସେଇଟା ଦେଖାଉଥିଲା ୟାର ଷ୍ଟେଟସ୍ଟା, ଟ୍ରାକିଂ ଷ୍ଟେଟସ୍, ତେଣୁ ତାପରେ ମନୋଜ କୁମାର ବରାଡ଼ଙ୍କର ହୃଦବୋଧ ହେଲା ଯେ ଏଇଟା ଜେନୁଇନ୍ କମ୍ପାନୀ, ତେଣୁ ୟା ଉପରେ ବିଲିଭ୍ କରିହେବ, ଟ୍ରଷ୍ଟ କରିହେବ। ତେଣୁ ଟୋଟାଲ ଇନ୍ ଦି ଡିଫରେଣ୍ଟ ଫେଜ୍ରେ ଟୋଟାଲ 26,50,000 ଟଙ୍କା ସିଏ ଫୋନ୍ ପେ ଏକାଉଣ୍ଟ ମାଧ୍ୟମରେ ହେଉ କିମ୍ବା ଡାଇରେକ୍ଟଲି ଏକାଉଣ୍ଟ ମାଧ୍ୟମରେ ହେଉ 26,50,000 ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ତାପରେ ଯେତେବେଳେ ସିଏ ଫେସ୍ ମାସ୍କ ଅର୍ଡ଼ର ବିଷୟରେ ଫାଇନାଲି କେବେ ପହଞ୍ଚିବ, କନ୍ସାଇନମେଣ୍ଟଟା କେବେ ପହଞ୍ଚିବ ସେ ବିଷୟରେ ପଚାରିବା ଆରମ୍ଭ କଲେ 2 ଦିନ ପରେ ସେ ତା'ର ମୋବାଇଲଟି ସୁଇଚ୍ ଅଫ୍ କରିଦେଲେ। ଏ ଟ୍ରାନ୍ଜାକ୍ସନ୍ ସବୁ ମେ ମାସରେ ଗୋଟିଏ ସପ୍ତାହ, 2 ସପ୍ତାହ ଭିତରେ, 2 ସପ୍ତାହ ଭିତରେ ଟ୍ରାନ୍ଜାକ୍ସନ୍ ତ ହୋଇଛି। ତେଣୁ ତାପରେ ଜୁନ୍ ମାସରେ ସେ ଆସିକି ସାଇବର ପୋଲିସ ଷ୍ଟେସନରେ ରିପୋର୍ଟିଂ କରିଥିଲେ, ଯେଉଁଥିରେ ବେସ୍ କରିକି ସାଇବର ସମ୍ବଲପୁର ସାଇବର ପୋଲିସ ଷ୍ଟେସନ କେସ୍ ନମ୍ବର 14। ଏଥିରେ ଏଇଟା କେସ୍ ରେଜିଷ୍ଟ୍ରେସନ ହୋଇଥିଲା ଏବଂ ଆମର ଏଇ କେସ୍ର ଆକ୍ୟୁଜ୍ ତାକୁ ଇନ୍ଭେଷ୍ଟିଗେସନ୍ କରିକି ଆମର ସାଇବର ପୋଲିସ ଷ୍ଟେସନର ଯେଉଁ ଟିମ୍ ଅଛନ୍ତି ଇନ୍ସପେକ୍ଟର ତାରାବତୀ ପ୍ରଧାନ ଆଉ SI ଦେବଦତ୍ତ ବସ୍ତିଆ ଆଉ ସୁବ୍ରତ କୁମାର ମେହେର ଏମାନେ ଇନ୍ଭେଷ୍ଟିଗେସନ୍ କରିକି ଆକ୍ୟୁଜ୍ର ଅଲମୋଷ୍ଟ ହ୍ୱେରାବାଉଟ୍ ବିଷୟରେ, ଆକ୍ୟୁଜ୍ର ଆଇଡେଣ୍ଟିଟି ବିଷୟରେ ପ୍ରିଲିମିନାରି ଆଇଡିଆ ହୋଇସାରିଥିଲା, କିନ୍ତୁ କରୋନା ପାଇଁ ଦିଲ୍ଲୀ ଯାଇକି ରେଡ୍ କରିବା ସେତେବେଳେ ପସିବୁଲ୍ ହୋଇନଥିଲା। କିନ୍ତୁ ଏବେ ଯାଇକି ଟିମ୍ଟା ଗୋଟେ ସପ୍ତାହ ଧରିକି ସେ ଆକ୍ୟୁଜ୍ ଇନଫ୍ୟାକ୍ଟ ଏଇଟା ଜାଣିଲା, ଏଇଟା ହେଲା ପରେ ଆକ୍ୟୁଜ୍ ନିଜର ମୋବାଇଲ ସୁଇଚ୍ ଅଫ୍ କରିଦେଲା, ତା'ର ଯେଉଁ ମୋବାଇଲରେ କଣ୍ଟାକ୍ଟ କରୁଥିଲା ସେ ମୋବାଇଲଟା ଫିଙ୍ଗିଦେଲା, ଯେଉଁ ଟ୍ୟାବ୍ରେ ତା'ର ଟ୍ରାଞ୍ଜାକ୍ସନ୍ ସବୁ କରିଥିଲା
ପ୍ରମାଣ ନଷ୍ଟ କରିବା ପାଇଁ ସେଗୁଡ଼ା ସବୁ ଫିଙ୍ଗି ଦେଇଥିଲେ। ସମ ବାକି ଅଦର ଅନ୍ୟ ଇନଫର୍ମେସନ୍ ଟେକ୍ନୋଲୋଜି ଅନ୍ୟ ଆନାଲିସିସ୍ କରିକି ସେ ଆକ୍ୟୁଜ୍ ପାଖରେ ଫାଇନାଲି ସାତ ଦିନ ତାକୁ ଡିଫରେଣ୍ଟ ଜାଗା ରେଡ୍ କଲା ପରେ ଦିଲ୍ଲୀ ଗାଜିଆବାଦ ଫରିଦାବାଦ ଫରିଦାବାଦ ଅନ୍ତର୍ଗତ ଫରିଦାବାଦ ପାଖରେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଅଛି ପଲୱାଲ। ତେଣୁ ସାତ ଦିନ ଧରିକି ଦିଲ୍ଲୀ ପୁଲିସ ସହାୟତାରେ ଗାଜିଆବାଦ ପୁଲିସ ସହାୟତାରେ ଫରିଦାବାଦ ପୁଲିସର ସହାୟତା ବି ଲଢ଼ା ଯାଇଥିଲା। ଫାଇନାଲି ସେ ଆକ୍ୟୁଜ୍କୁ 23 ତାରିଖରେ ଆମର ଟିମ୍ ତାକୁ ଧରିବାରେ ସକ୍ଷମ ହୋଇଥିଲେ। ଆକ୍ୟୁଜ୍ ଇନ୍ ସେଗାଲ ବୟସ 23, ବାପା ମୃତ ତ୍ରିଲୋକ ସେଗାଲ, ଘର ଜେନ ନଗର ରୋହିଣୀ ନର୍ଥ ୱେଷ୍ଟ ଦିଲ୍ଲୀ। ଅରିଜିନାଲି ଫ୍ରମ୍ ମିରଟ ଉତ୍ତରପ୍ରଦେଶ ବଟ୍ ଆଟ୍ ପ୍ରେଜେଣ୍ଟ ଷ୍ଟେଇଙ୍ଗ ଇନ୍ ରୋହିଣୀ ନର୍ଥ ୱେଷ୍ଟ ଦିଲ୍ଲୀ। ସିମ୍ କାର୍ଡ଼, ଏଟିଏମ୍ କାର୍ଡ଼ ଏବଂ 10 ଲକ୍ଷ ଟଙ୍କା ତା ପାଖରୁ ରିକଭର କରାଯାଇଛି। ତା ସହିତ ତା'ର ଅପରେଟ୍ କରୁଥିବା 2 ଆକାଉଣ୍ଟକୁ ବର୍ତ୍ତମାନ ଫ୍ରିଜ୍ କରାହୋଇଛି। ଫର୍ଦର ଇନ୍ଭେଷ୍ଟିଗେସନ୍ ପରେ ଆମେ ଜାଣିପାରିବା ସିଏ ଆଉ କେଉଁ କେଉଁ କେସ୍ରେ ଅନ୍ୟ କେଉଁ କେଉଁ ଜିଲ୍ଲାର ହେଉ କିମ୍ବା ଅନ୍ୟ ରାଜ୍ୟର ହେଉ କେଉଁ କେଉଁ କେସ୍ ସମ୍ପୃକ୍ତ ଅଛି ସେ ବିଷୟରେ ଫର୍ଦର ଜାଣିପାରିବା। ଆମେ ଏବେ ଅନ୍ୟାନ୍ୟ ଓଡ଼ିଶାର ସବୁ ଜିଲ୍ଲା ପ୍ଲସ୍ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଇଣ୍ଟିମେସନ୍ଟା ଦିଆଯିବ। ଇଣ୍ଟିମେସନ୍ ଦେଲା ପରେ ତା'ର ଆଉ କେଉଁ କେଉଁ କେସ୍ରେ କେଉଁଠି ସମ୍ପୃକ୍ତ ଅଛି ସେଟା ଆମେ ଜାଣିପାରିବା। ଫ୍ରିଜ୍ କଲା କେଉଁ ବ୍ୟାଙ୍କ୍ର ସେଟା ଆମେ ଟିକିଏ କହିବା ପାଇଁ ସକ୍ଷମ ହେବୁ ନା, ଇନ୍ଭେଷ୍ଟିଗେସନ୍ ଯେହେତୁ ଚାଲିଛି ବର୍ତ୍ତମାନ ସେ ଏକୁଟିଆ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ଜଣାପଡ଼ିଛି ସେ କମ୍ପ୍ଲିଟ୍ ଏକୁଟିଆ ହିଁ ସବୁକିଛି ଅପରେଟ୍ କରୁଥିଲା। ସରପ୍ରାଇଜିଂ ଆପଣ ସରପ୍ରାଇଜ୍ ହେବେ ସେ କ୍ରିମିନାଲ୍ଟା ଓନ୍ଲି 9th ପାସ୍।